ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ଡମ୍ପିଂ ୟାର୍ଡ ନୁହେଁ। ଏଠି କାଳେ ରୋଗ ଭଲ ହେବ କେମିତି ସେ କଥା ଆପଣ ବିଚାର କରନ୍ତୁ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଏ ଅବସ୍ଥା। ଏହି ବାଟେ ଛାଡ଼ନ୍ତୁ, ଆଖପାଖରେ ବି ଯିବା ସହଜ ନୁହେଁ। ଏହି ଚିକିତ୍ସାଳୟ ଉପରେ କେନ୍ଦୁଝର ସହିତ ମୟୂରଭଞ୍ଜ, ଭଦ୍ରକ ଏବଂ ଯାଜପୁର ଅନେକ ଲୋକ ନିର୍ଭର କରନ୍ତି। କିନ୍ତୁ ପ୍ରଶାସନ ସବୁ ଜାଣିବି ଚୁପ୍। କିଛି ଦିନ ତଳେ ସ୍ୱାସ୍ଥ୍ୟ ସଚିବ ଅଚାନକ ଏହି ଚିକିତ୍ସାଳୟ ଗସ୍ତ କରିଥିଲେ। ସେତେବେଳେ 6 ଜଣ ସଫେଇ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା, କିନ୍ତୁ ତା ପରର ଦୃଶ୍ୟ ଅଧିକ ଖରାପ। ପୋଷ୍ଟମର୍ଟମ ଘର ସାମ୍ନା ରାସ୍ତାଟା ପୁରା ଅପରିଷ୍କାର ଅଛି, ଆଉ ଏଠି ପେସେଣ୍ଟ ମାନେ ବି ଆସିକି ମଳତ୍ୟାଗ କରୁଛନ୍ତି। ବହୁତ ଟାଇମ୍ ସେ ଆମର ଶୌଚାଳୟଟା ତାଲା ପଡ଼ିକି ରହୁଛି, ସୁପର୍ଣ୍ଣ ତାଲା ପକାଇ ଦେଇକି କୁଆଡ଼େ ପଳାଉଛନ୍ତି। ତେଣୁ ଲୋକମାନେ ଶୌଚାଳୟରେ ସୁଯାନ ପାଇକିରି ଆସିକିରି ପାଖରେ ଥିବା ଶବ ବ୍ୟବଚ୍ଛେଦ ଘର ସାମ୍ନାରେ ମଳତ୍ୟାଗ କରୁଛନ୍ତି, ଆଉ ପୋଷ୍ଟମର୍ଟମ କରିବାକୁ ବି ଡାକ୍ତରମାନେ ଘୃଣା କରୁଛନ୍ତି, ଆସିବା ପାଇଁ ଚାହୁଁନାହାନ୍ତି। ପୋଷ୍ଟମର୍ଟମ ଜାଗାରେ ଓଡ଼ିଆଟା ପୁରା କାଣ୍ଡି ହୋଇଛି। ସରକାର ଦେଖିକି ଯଦି ବ୍ୟବସ୍ଥା କରିବେ ତାହେଲେ ଭଲ ହୁଅନ୍ତା। ଯାହାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଯାହାହେଲେ ବି ଟିକେ ମାନେ ରାସ୍ତାରେ ଗୋଟେ ପଡ଼ିବାଟା ଠିକ୍ ନୁହେଁ। ମେଡ଼ିକାଲ ପଛପଟେ ଥିବା ଶବ ବ୍ୟବଚ୍ଛେଦ ଗୃହ ନିକଟର ଏ ହେଉଛି ଦୃଶ୍ୟ। ଅବସ୍ଥା ଏମିତି ଯେ ଡାକ୍ତର ଏଠାକୁ ଶବ ବ୍ୟବଚ୍ଛେଦ କରିବାକୁ ରାଜି, ସେପଟେ କେବଳ ସଫେଇ କର୍ମଚାରୀଙ୍କୁ ଛଟେଇ କରି ଚୁପ୍ ବସିଛି ପ୍ରଶାସନ। ସେପଟେ ଉପଜିଲ୍ଲାପାଳ କହିଛନ୍ତି ସେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରିବେ। ଯେତେବେଳେ ଶାଲିନ ପଣ୍ଡିତଙ୍କ ଆଗରେ ନିଜର ସଫେଇ ଦେବା ପାଇଁ ଏବଂ ନିଜର ଚାକିରିକୁ ବଞ୍ଚିବା ପାଇଁ କ'ଣ କଲେ, ଆମର ଅଭିଯୋଗ ମାତ୍ରକୁ ଏକ ସାଙ୍ଗେ ସାଙ୍ଗେ ସାଙ୍କସନ୍ କରିବା ମାଧ୍ୟମରେ 6-7 ଜଣ କ'ଣ ଆମେ ଯାହା ଶୁଣିଲୁ ଛୋଟେଇ କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ। କିନ୍ତୁ ପ୍ରକୃତ ପକ୍ଷେ ଏଇଠି ଯେଉଁ ସୁପରିଟେଣ୍ଡେଣ୍ଟ ମହାଶୟ ଅଛନ୍ତି କି ଅନ୍ୟ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ଯେଉଁମାନଙ୍କ ଯୋଗୁଁ ଆଜି ଅବହେଳା, ଯେଉଁମାନଙ୍କ ଯୋଗୁଁ ବିଭିନ୍ନ ପ୍ରକାର ଦୁର୍ନୀତି ଆସିଛି, ଲୋକମାନେ ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ରହୁଛନ୍ତି, ସେମାନଙ୍କ ପକ୍ଷରେ କୌଣସି ପ୍ରକାର ଆଜି ଦଣ୍ଡବିଧାନ ହୋଇପାରିଲାନି। ତା ମଧ୍ୟ ଆମେ ଏକ ଲିଖିତ ଅଭିଯୋଗରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଶାଲିନି ପଣ୍ଡିତ ମ୍ୟାଡ଼ାମ୍ଙ୍କୁ ପଠାଇଥିଲୁ। ଏବେ ପର୍ଯ୍ୟନ୍ତ ତା କୌଣସି ପ୍ରକାର ଫଳପ୍ରଦ ହୋଇପାରିଲାନି। ଆଜି ଯାହାକୁ ସେହି ଅବସ୍ଥା, ଯେଉଁଠି ପୋଷ୍ଟମର୍ଟମ ହେବ, ଶବ ବ୍ୟବଚ୍ଛେଦ ହେବ, ସେ ଘରକୁ ଯିବା ପାଇଁ ଡାକ୍ତର ବି ରାଜି ହେଉନାହାନ୍ତି, ଯେ ରାସ୍ତା ସାରା କୁଢ଼ କୁଢ଼ ଅଳିଆ ପଡ଼ିଛି, ଏ ମେଡ଼ିକାଲର ବର୍ଜ୍ୟବସ୍ତୁ ଗୁଡ଼ିକ ସବୁ ପଡ଼ିଛି, ଏବଂ ଏ ପରିବେଶଟାକୁ ଆହୁରି ପୁତି ଗନ୍ଧମୟ ପରିବେଶ ତିଆରି କରୁଛି ଏଇ ଯେଉଁ ଅଳିଆ ଆବର୍ଜନା। ଡାକ୍ତରମାନେ ମଧ୍ୟ ଗୋଟେ ଅସନ୍ତୋଷ ଏଇଥିପାଇଁ ବି ରହୁଛି ଯେ ଡାକ୍ତରମାନେ ବି ରାଜି ହେଉନାହାନ୍ତି ସେ ପରିବେଶକୁ ଯାଇକିରି ଗୋଟେ ମୃତ ଲୋକର ଶବ ବ୍ୟବଚ୍ଛେଦ କରିବା ପାଇଁ, ଯେ ପରିସ୍ଥିତି ଅତ୍ୟନ୍ତ ସାଂଘାତିକ ଅବସ୍ଥାରେ ଅଛି। ସେ ଉପରେ ଆମେ ଡିଟେଲ ଇନକ୍ୱାରି କରିବୁ। ମଝିରେ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସବୁ ସ୍ୱିପର୍ମାନଙ୍କୁ ପ୍ରପର୍ଲି କ୍ଲିନ୍ କରିବା ପାଇଁ, ଯଦି ସେମାନେ କ୍ଲିନ୍ କରିବେ ତାଙ୍କ ଉପରେ ଆଉ ଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇନଷ୍ଟ୍ରକ୍ସନ୍ ଦେବ ସେମାନେ ପ୍ରପର୍ଲି ସେଟାକୁ ୟୁଜ୍ କରିବେ, ଆଉ ଯେଉଁ ବାୟୋ ଡିଗ୍ରେଡେବୁଲ ୱେଷ୍ଟ ଅଛି ତାକୁ କେମିତି ପ୍ରପର୍ଲି ୟୁଜ୍ କରିବେ ସେ ଉପରେ ଆମେ ଡିଟେଲ ଇନଷ୍ଟ୍ରକ୍ସନ୍ ଦେଇଦେବୁ। ରୋଗ ଭଲ ହେବାକୁ ମେଡ଼ିକାଲ ଆସିବେ ନା ରୋଗ କିଣିବାକୁ? ଆପଣ ବି ଯଦି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆସିବେ, ଆପଣଙ୍କ ମନରେ ବି ଏ ପ୍ରଶ୍ନ ନିହାତି ଆସିବ। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।